ଭଦ୍ରକ ଦିହୁଡ଼ି ଆନ୍ଦପୁରର ଜଣେ ଉଦୀୟମାନ ଯୁବକ ଯେ ଲଣ୍ଡନରେ ରହୁଥିଲେ ଏକ ସିପିଂ କମ୍ପାନୀରେ କାମ କରୁଥିଲେ ଯାହାଙ୍କର ନାଁ ହେଉଛି ଅଭିଷେକ ପାଣିଗ୍ରାହୀ ସେ ଭାରତକୁ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 48 ଜଣ ଭାରତୀୟଙ୍କୁ ଭାରତ ଫେରାଇ ଆଣିଥିବା ବେଳେ COVID-19 ସମୟରେ ପୁନର୍ବାର ତାଙ୍କୁ ଯେତେବେଳେ ଗୋଟେ ଫୋନ୍ କଲ୍ ଆସିଥିଲା ଯେ ଲଣ୍ଡନରେ ଅନେକ ଭାରତୀୟ ଫସି ରହିଛନ୍ତି ସେଥିମଧ୍ୟରୁ ସେ 20 ଜଣ ଭାରତୀୟଙ୍କୁ ପୁନର୍ବାର ଫେରାଇ ଆଣିଥିଲେ ଆମ ସହିତ ଅଛନ୍ତି ଅଭିଷେକ ପାଣିଗ୍ରାହୀ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସାର୍ ପ୍ରଥମେ ଅର୍ଗସ୍କୁ ସ୍ୱାଗତ କରୁଛି ଦେଖିବେ ଏଇ ଯେଉଁ COVID-19 ସମୟରେ ଅନେକ ଲୋକ ଫସି ରହୁଛନ୍ତି ତ ଯେତେବେଳେ ଲଣ୍ଡନ ଭଳି ସହରରେ କିଛି ଭାରତୀୟ ଫସି ରହିଥିଲେ ତାଙ୍କୁ ତାପରେ ଆପଣମାନେ କେମିତି କ'ଣ ଆଣିଲେ କେମିତି ପ୍ରୋସିଜର୍ ଥିଲା କ'ଣ ଥିଲା ଆକ୍ଚୁଆଲି ସାର୍ ସେ ପ୍ରୋସିଜର୍ଟା ବହୁତ ଲମ୍ବା ଥିଲା ଯେତେବେଳେ ଆମର ସ୍କଟଲାଣ୍ଡ କମ୍ପାନୀ ଆଉ ଲଣ୍ଡନ କମ୍ପାନୀ FOCL ଫ୍ରୋଡ୍ ଓସିନ୍ କ୍ରୁଜ୍ ଲାଇନ୍ ଯେତେବେଳେ ସେମାନେ ହାତ ଟେକି ଦେଲେ ଯେ ଆମ ଦ୍ୱାରା ହେଉନି ଆଉ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି କି କୌଣସି ଇଏ ନାହିଁ ହାଇକମିଶନର କିଛି ହେଲ୍ପ ନାହିଁ ଯେ ଆପଣମାନେ ଚାପ୍ ଦିଅନ୍ତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସହିତ କଥା ହୁଅନ୍ତୁ ହେଇକି ଆପଣମାନେ ରିଲିଜ୍ ହୁଅନ୍ତୁ ତ ସେଇ ମୋମେଣ୍ଟରେ ସମସ୍ତଙ୍କର ଇଏ ହେଲା ପରେ ମୁଁ ମୋ କ୍ୟାପ୍ଟେନ୍ଙ୍କ ସହିତ କଥା ହେଲି ଯେ ମୋତେ 2 ଦିନ ପାଇଁ ଗୋଟେ କାମ ଦିଅନ୍ତୁ 2 ଦିନ ଭିତରେ ମୁଁ ଦେଖୁଛି ଯଦି 20% ଏଭବ୍ ମୁଁ ଚଢ଼ିପାରିଲି କାମରେ ସକ୍ସେସ୍ ହେଲି ମୁଁ ସେ ଫାଇଲ୍ ନେଇକି କାମ କରିବି ତାପରେ ମୋର ଫାଷ୍ଟ କଲ୍ ଥିଲା MP ଆପଣଙ୍କର ଇଏ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଇଏ ମିନିଷ୍ଟର ଅଛନ୍ତି ରାତି ଇଣ୍ଡିଆର ଥାଏ ସାୟଦ 2 ଖଣ୍ଡ ବେଳ ରାତି ସେ ଯାହା ହଉ ରେସ୍ପନ୍ସ କଲେ ମୋ କଲ୍କୁ ରେସ୍ପନ୍ସ କଲା ପରେ ସେ ମୋତେ ଗୋଟିଏ କଥା ପଚାରିଲେ ଆଉ ସେ କ'ଣ କୁହ ମୁଁ କହିଥିଲି ସାର୍ ଏଇ ପ୍ରୋବ୍ଲେମ୍ ଚାଲିଛି ମୋର 48 ଭାରତୀୟ ଫସିକି ଅଛନ୍ତି ମେଣ୍ଟାଲି ଅଲରେଡ଼ି ସେମାନେ ଅଲରେଡ଼ି 3 ଗତି କରିସାରିଥିଲେ 3 କାଳ ସି ଭିତରେ ଥିଲେ ସ୍କଟଲାଣ୍ଡ ସି ଭିତରେ ଯେଉଁଟାକି ମେଣ୍ଟାଲି ହାରାସମେଣ୍ଟ ହେଇସାରିଥିଲେ ସମସ୍ତେ ତ ସେମାନେ କେମିତି ଇଣ୍ଡିଆ ଯିବେ ସେଥିପାଇଁ ଗୋଟେ ପ୍ରିପେୟାର ହୁଅନ୍ତୁ ସାର୍ ତାପରେ ସାର୍ କହିଲେ ଗୋଟେ ମିନିଟ୍ ରାତି 2 ବ୍ୟସ୍ତ ହୁଅନା ମୁଁ ଗୋଟେ ନମ୍ବର ଦେଉଛି ତୁମକୁ ତାଙ୍କର ଯିଏ PA ଆଉ ତୁମେ ତାଙ୍କୁ କଲ୍ କର ତୁମେ କଲ୍ କଲା ମାନେ ସିଏ ତୁମକୁ ନାଁ ଡାଇରେକ୍ଟ କହିବେ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲା ବେଳକୁ ସିଏ ରିସିଭ୍ କଲେ ମୁଁ କଲ୍ କରିକି ପଚାରିଲେ ସବୁ କହିଲେ ଯେ ମୋତେ ଗୋଟେ ମେଲ୍ ଦେଇଦିଅ ମେଲ୍ ଦେଲା ପରେ ସେ କହିଥିଲେ ଯେ ଆମେ ଫଲୋଅପ୍ କରୁଛୁ ସେଇ ମୋମେଣ୍ଟରେ ମୁଁ ପୁଣି ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହିତ କଥା ହେଲି ଧର୍ମେନ୍ଦ୍ର ସାର୍ଙ୍କ ସହିତ ଥରେ ଫାଷ୍ଟ କଥା ହେଇଥିଲି ସେ କହିଥିଲେ ତୁମେ ମୋତେ ଡିଟେଲ୍ସ ପଠାଅ ପଠାଇଲା ପରେ ଚାଲିଲା ସେଇଟା ଗୋଟେ ଲଙ୍ଗ୍ ଇଏ ହେଲା ତାପରେ ପ୍ରତ୍ୟେକଟି ମିଡ଼ିଆ ଓଡ଼ିଶାରୁ ଆରମ୍ଭ କରିକି ତାମିଲନାଡ଼ୁ କେରଳା ଚେନ୍ନାଇ ତାପରେ ଆପଣଙ୍କର ଗୋଆ ମୁମ୍ବାଇ କୋଲକାତା ସବୁ ମିଡ଼ିଆ ହାଉସ୍ ବି ବହୁତ କଭର କରିଛି ବହୁତ ହେଲ୍ପ କରିଛି ଆଉ ଏଇ କ୍ଷେତ୍ରରେ ତାପରେ ମୁଁ ଆମର ଭଦ୍ରକର MPଙ୍କ ସହିତ କଥା ହେଲି ସିଏ ବି ମାନେ ବହୁତ ହେଲ୍ପ କରିଛନ୍ତି ତାପରେ XMLA ମୁକ୍ତିକାନ୍ତ ମଣ୍ଡଳ ମା ସାର୍ ଆଉ ତାଙ୍କ ୱାଇଫ୍ ଏବେ ଯିଏ ଅଛନ୍ତି ମ୍ୟାଡ଼ାମ ମଣ୍ଡଳ ସିଏ ବି ବହୁତ ହେଲ୍ପ କରିଛନ୍ତି ସେଇଟା ଗୋଟେ ଲମ୍ବା ପ୍ରୋସେସିଂ ଚାଲିଲା ଆଉ ସବୁଠାରୁ ମୋତେ ଅଧିକ ରେସ୍ପନ୍ସ ଆସିଲା ଯେଉଁଟାକି ଭଗବାନ ବୋଧେ ମୋତେ ଜଗନ୍ନାଥ ଗୋଟେ ଇଏ କରାଇଲେ ଯେ ହାଇକମିଶନ ଲଣ୍ଡନ ଆଉ ହାଇକମିଶନ ସ୍କଟଲାଣ୍ଡ ଆମ୍ବାସେଡର ଯେଉଁମାନେ 2 ଆମ ଓଡ଼ିଆ ଭାଇ ତାଙ୍କ ସହିତ ତାପରେ ମୁଁ PM ଅଫିସ୍କୁ ମେଲ୍ କରିଥିଲି PM ଅଫିସ୍ରୁ ମେଲ୍ ଆସିଥିଲା ଆମର ଚିଫ୍ ମିନିଷ୍ଟରଙ୍କୁ ବି ମେଲ୍ କରିଥିଲି ସେଠୁ ବି ଇଏ ହେଇଥିଲା ତାଙ୍କରି ଇଏରେ ଆଉ ମୋର ଇଏ ଆଉ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେଇଟା ଭଲରେ ଫଲୋଅପ୍ ହେଲା ହେଲା ପରେ ମିଶ୍ର ସାର୍ ଯିଏ ଅଛନ୍ତି ଆପଣଙ୍କର ସ୍କଟଲାଣ୍ଡର ହାଇକମିଶନ ଭଟ୍ଟା ମିଶ୍ରା ସାର୍ ସିଏ ହେଲ୍ପ ବହୁତ କରିଛନ୍ତି ତା ସହିତ ଆପଣଙ୍କର ଲଣ୍ଡନ ଆମ୍ବାସିରେ ଯିଏ ଅଛନ୍ତି ମହାପାତ୍ର ସାର୍ ସିଏ ବି ବହୁତ ହେଲ୍ପ କରିଛନ୍ତି ତାପରେ ଆମେ ଫଲୋଅପ୍ କରିକି ମତଲବ 2-3 ଇଏରେ ଆମେ ପଠାଇଲୁ ମୁମ୍ବାଇ ଆଗେ ପଠାଇଲୁ କିଛି ତାପରେ ପଠାଇଲୁ କେରଳା ତାପରେ ଗୋଆ ତାପରେ ୱେଷ୍ଟବେଙ୍ଗଲ ମୁଁ କାଲକାଟାରେ ଓହ୍ଲେଇକି ଆସିଲି ସେଇଟା ଗୋଟେ ବହୁତ କ୍ରିଟିକାଲ ଟାଇମ୍ ମୋ ପାଇଁ ଥିଲା ଆଉ ମୁଁ ସେତିକିବେଳେ ନିଜକୁ ଜଜମେଣ୍ଟ କରିନେଲି ଯେ ଜଗନ୍ନାଥ ଦେଶର ଛୁଆ ଯେହେତୁ କେବେ ହାରନ୍ତିନି ସେ ସ୍ୱୟଂ ଭଗବାନଙ୍କର ହାତ ସେମାନଙ୍କ ଉପରେ ଥାଏ ତ ସେଇଟା ମୋର ଗୋଟେ ଏକ୍ସପିରିଏନ୍ସ ଆସିଲା ଆଉ
ମୁଁ ଗୋଟେ ଛୋଟ ଗାଁରୁ ହିଁ ବିଲଙ୍ଗ କରୁଛି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ମୋ ଜିପି ହେଲା ଖଡ଼ିପଦା ଗୋଟେ ଜିପି ତା ଦେହରୁ ଦକ୍ଷିଣ କାଞ୍ଜିଆପାଳ ଦିଉଡ଼ି ଦକ୍ଷିଣ କୋରିଆ ଯେ ସେଇଟା ହେଲା ମୋ ଗାଁ ସେଇଠୁ ମୁଁ ବିଲଙ୍ଗ କରୁଛି ସେଇଠୁ ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି ତାପରେ ଜବ୍ ଷ୍ଟାର୍ଟ ମୋର 2014 ମୁଁ ଆବ୍ରୋଡ଼ ଯାଇଛି ମୋ କ୍ୟାରିୟର ସ୍କୁଲିଂ ଇଏ ସବୁ ଏଇ ଯାଜପୁର ଡିଷ୍ଟ୍ରିକ୍ଟରେ ହେଇଛି ଯେହେତୁ ମୋ ମାଆ ହୀରାପୁର ୟୁଜିଏମ୍ରେ ହେଡ଼ମିସେସ୍ ଥିଲେ ଆଉ କଲେଜ ଏଇ ପାଖରେ କମ୍ପ୍ଲିଟ୍ କରିକି ଗ୍ରାଜୁଏସନ୍ ତାପରେ ମ୍ୟାନେଜମେଣ୍ଟ କଲି ଯାଇକି ହସ୍ପିଟାଲିଟି ମ୍ୟାନେଜମେଣ୍ଟ କାଲକାଟା IIM ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ମ୍ୟାନେଜମେଣ୍ଟ ସରଲେ ସେଠୁ ପାସ୍ ଆଉଟ୍ ହେଇକି ମୁଁ ହାଇଦ୍ରାବାଦରେ ଗୋଟେ MNC କମ୍ପାନୀରେ ଜବ୍ ଷ୍ଟାର୍ଟ କଲି 2010-14 ପର୍ଯ୍ୟନ୍ତ କଲାପରେ 14 ମୁଁ ଟ୍ରାନ୍ସଫର୍ ହେଇଗଲି ଆବ୍ରୋଡ଼ ଲାଇକ୍ ବେହରିନ୍ରେ ରହିଲି 2 ଇୟର୍ସ ଦୁବାଇରେ 2 ଇୟର୍ସ ତାପରେ ସେଇ ମୁମେଣ୍ଟରେ ବହୁତ କଣ୍ଟ୍ରି ବି ଘୁରିଲି ଅଫିସିଆଲି କାମରେ ତାପରେ ମୁଁ ଲଣ୍ଡନ ଜବ୍ କରିବାକୁ ଗଲି ତାପରେ COVID-19 ଇଏରେ ତ ଏଇଟା ମୋତେ ଇଏ ତାପରେ ସୋସିଆଲ ୱାର୍କ ମୋର ଗୋଟେ ସାଇଟ୍ ଇଏ ଗୋଟେ ଆପେ ଆପେ ଆସିଯାଏ ମୁଁ କେବେ ଭାବେନି ଏଇଟା ମୁଁ କରିବି କି ମୋ ଦ୍ୱାରା ହେବ ଏଇଟା ଆପେ ଆପେ ଆସିଯାଏ କେମିତି ଜିଲ୍ରେ ଏତେ ବଡ଼ କାମ ହାତକୁ ନେଲେ ଗୋଟେ କହିବାକୁ ଗଲେ ଗୋଟେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ବିରାଟ ବଡ଼ କାର୍ଯ୍ୟ କାରଣ ଯେତେବେଳେ ଆପଣ କେନ୍ଦ୍ରମନ୍ତ୍ରୀମାନଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ ଆପଣ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ଆପଣ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଯାହାକୁ ନେଇକି ଗୋଟେ ବର୍ତ୍ତମାନ ଗୋଟେ କହିବାକୁ ଗଲେ ଦେଶରେ ଅନେକ ଜାଗାରେ ଅନେକ ବ୍ୟକ୍ତି ମଧ୍ୟ ଫସି ରହୁଥିବା ବେଳେ ଦେଶ ଭିତରେ ଯାଇପାରୁନଥିଲେ ଅନେକ ସରକାର ଯେମିତିକି ଆମ ରାଜ୍ୟ ସରକାର ମଧ୍ୟ ସେଥିରେ ଫେଲ୍ ମାରିଯାଇଥିଲେ କିନ୍ତୁ ସେ ସମୟ ଭିତରେ ଆପଣ ଲଣ୍ଡନରୁ ଫେରାଇ ଆଣିଲେ ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ସେମାନଙ୍କ ଘର ପରିବାର ପାଖରେ ସେମାନେ ଯେଉଁ ଜଳବନ୍ଦୀ ହୋଇକି ରହିଥିଲେ ସମୁଦ୍ର ଭିତରେ 3 ମାସ ଧରି ଫସି ରହିଥିଲେ ତାପରେ ସେମାନଙ୍କୁ ଆଣିକି ପହଞ୍ଚାଇ ଦେଲେ କେତେ ଖୁସି ଆପଣଙ୍କ ଭିତରେ ଅଛି କେତେ ଏକ୍ସାଇଟମେଣ୍ଟ ଅଛି ଏ ଖୁସି ମୋ ପାଇଁ ଯେତିକି ନୁହେଁ ଏ ଖୁସିର ହକଦାର ହେଉଛନ୍ତି ମୋର ପ୍ରତ୍ୟେକଟି ସାଙ୍ଗମାନେ ମୋର ଗାଁର ଲୋକମାନେ ମୋ ଯାଜପୁର ଡିଷ୍ଟ୍ରିକ୍ଟ ଆଉ ବେସିକାଲି ଓଡ଼ିଶାର ପ୍ରତ୍ୟେକଟି ନାଗରିକ ଆଉ ପ୍ରତ୍ୟେକଟି ଚ୍ୟାନେଲ୍ ମିଡ଼ିଆ ହାଉସ୍ ପ୍ରତ୍ୟେକଟି ମିଡ଼ିଆ ହାଉସ୍ ମୋତେ ବହୁତ ହେଲ୍ପ କରିଛି ତାଙ୍କ ଦ୍ୱାରା ଏଇଟା ହେଇଛି ମୋର କିଛି ନୁହେଁ ମୁଁ ଖାଲି କ୍ଷଣିକ ମାତ୍ର ଗୋଟେ ଜୋଟ ଜାଣିକି ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ ଯେତିକି ମୋ ଦ୍ୱାରା ହେଇପାରିବ ମୋ ପାଖରେ କାମ ଦେଲେ ମୁଁ କରିବାକୁ ରାଜି ସେତିକି ଆଗକୁ ଯଦି ଏଇଭଳି କିଛି ସାହାଯ୍ୟ ପାଇ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି ଆଉ ବାହାରେ ଥିବା ଯେଉଁ ରହିଛନ୍ତି ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଯଦି ଆପଣଙ୍କ ସାହାଯ୍ୟ ସହଯୋଗ ଆବଶ୍ୟକ କରନ୍ତି ତାହେଲେ ପୁନର୍ବାର ଆପଣ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ସିଓର ଏଇଟା ଏବେ ତ ମୁଁ ପୁରା ମାଇଣ୍ଡ ମେକଅପ୍ କରିନେଲି କୌଣସି କ୍ଷେତ୍ରରେ ବି ମୋ ପ୍ରଫେସନ୍ ହେଲା ସେଫ୍ ସେଫ୍ ମୋର ପ୍ରଫେସନ୍ ଆମେ ସେଫ୍ ଇନ୍ FOCL ଫ୍ରୋଡରେସନ୍ କୋର୍ସ ଲାଇନ୍ର ମୁଁ ସେଫ୍ ଅଛି ସେଇଟା ମୋ ପ୍ରଫେସନ୍ ଏଇଟାକୁ ମୁଁ ଗୋଟେ ସୋସିଆଲ୍ ୱାର୍କ ଏଇଟା ସୋସିଆଲ୍ ୱାର୍କଟା କହିବାକୁ ଗଲେ ନା ମୋ ଫ୍ୟାମିଲିରେ ବ୍ଲଡ଼୍ରେ ଅଛି ଆଜ୍ଞା ମୋ ଜେଜ ଥିଲେ ତାପରେ ମୋ ବାବା ଜବ୍ ଛାଡ଼ିକି ଆସିକି ବିଜନେସ୍ ଛାଡ଼ିକି ଆସିକି ନିଜେ ସୋସିଆଲ୍ ୱାର୍କରେ ଅଛନ୍ତି ଏପର୍ଯ୍ୟନ୍ତ ତାଙ୍କ ନାଁ ହେଲା ରବୀନ୍ଦ୍ର ପାଣିରାଇ ଆଉ ଭାଇ ବି ନିଜେ ସିଏ ସୋସିଆଲ୍ ୱାର୍କ କରୁଛନ୍ତି ଗୋଟେ ଭଲ ବଡ଼ କମ୍ପାନୀରେ ଅଛନ୍ତି ଭଉଣୀ ଭାଇ ସମସ୍ତେ ମାନେ ଏଇ ଲାଇନ୍ରେ ଆମେ ଅଛୁ ତ କାହାର ଝିଅ ମ୍ୟାରେଜ୍ କରିପାରୁନି ନିଜସ୍ୱ ପୁରା ଫ୍ୟାମିଲି ପେମେଣ୍ଟ କରିକି ଆଉ ଅପ୍ ଟୁ ମୋର ଫ୍ୟାମିଲିର ଫ୍ୟାମିଲି କି ମୋର ସାଙ୍ଗ ସେମାନଙ୍କୁ ଇଏ କରିକି ଆମେ ମ୍ୟାରେଜ୍ କରାଉଛୁ କାହାର ପ୍ରୋବ୍ଲେମ୍ ଅଛି ମତଲବ ଦେହ ଖରାପ ଅଛି ଇଏ ଅଛି ତା ପାଇଁ ପଇସା ଏକଜୁଟ୍ କରୁଛୁ ଯେଉଁଟାକି ସେଇଟା ଆମେ ଆମ ଫ୍ୟାମିଲି ଅଣ୍ଡର୍ରେ କରୁ ମାନେ ମୋ ପିଇସୀ ମାଉସୀ ଇଏ ନିଜେ ମୋର ଷ୍ଟାଫ୍ମାନଙ୍କ ଠାରୁ ଦୁବାଇରୁ ମୁଁ କିଛି ପଇସା କଲେକ୍ଟ କରିକି ମୋ ନିଜ ସାଲାରୀ ୱିଥ୍ ଇଏ କିଛି କଲେକ୍ଟ କରିକି ମୁଁ ପଠାଇଛି ଘରକୁ ସେମାନେ ଦେଇକି ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ ଏଇଟା ଆମ ବ୍ଲଡ଼୍ରେ ଅଛି ଏଇଟା ଆମେ କରିବୁ ଆଜ୍ଞା ଏ ଭଗବାନଙ୍କର ଇଚ୍ଛା ଦେଖାଯାଉ ସମସ୍ତଙ୍କର ପରିସ୍ଥିତି କାହାକୁ କେତେବେଳେ କେଉଁ ଜାଗାରେ ଛିଡ଼ା କରିବ କିଏ ଜାଣିନାହାନ୍ତି ଆଉ ଯଦି ମୋ ଦ୍ୱାରା ଯାହା ବି ହେବ ମୁଁ ସତ ଚେଷ୍ଟା କରିବି ସେମାନଙ୍କୁ ସାଟିସ୍ଫେକ୍ସନ୍ କରିବା ପାଇଁ ଆଉ ପ୍ରତ୍ୟେକଟି ମୋର ଜଡ଼ରୁ ବାହାର କରିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲେ ବର୍ତ୍ତମାନ ଆମ ସହିତ ଥିଲେ ଅଭିଷେକ ପାଣିଗ୍ରାହୀ ଯିଏ ମଧ୍ୟ ବାହାରେ ଫରେନ୍ରେ ଗୋଟିଏ ସିପିଂ କମ୍ପାନୀରେ କୁକ୍ ଭାବରେ କାମ କରନ୍ତି ହେଲେ ତାଙ୍କ ମନରେ ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ ଯାହାଫଳରେ ଆଜି ପ୍ରଥମ ପର୍ଯ୍ୟାୟରେ କିଛି ବ୍ୟକ୍ତି ଆସିଥିଲେ ଯେଉଁମାନେ ଓଡ଼ିଶା ଭାରତ ଫେରିଥିଲେ ଏବଂ ତାପରେ ସ୍ୱତଃପୃତ ଭାବରେ ଯେତେବେଳେ  20 ଜଣ ବ୍ୟକ୍ତି ଯେଉଁମାନେ କି ସମୁଦ୍ର ଭିତରେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିକି ସେ ଭାରତକୁ
पठाई पारी गोटे कह गले कोविड 19 समय रे गोटे बड़ कार्य से मध्य करी देखते जहाँ अवदान अतुलनीय भाव में आम कहीपर जाजपुर परमेश्वर बेहुरिया द अर्गस डट इन।